ଯେତେବେଳେ ସ୍ତ୍ରୀ କିଛି ଭୁଲ ନ କରିକି ଠିକ୍ ଥାଏ ଆଉ 5 ଜଣ ତା ଉପରକୁ ଆଙ୍ଗୁଠି ଉଠେଇଥାନ୍ତି, ସେତେବେଳେ କ'ଣ ସ୍ୱାମୀର କର୍ତ୍ତବ୍ୟ ନୁହେଁ? ଯଦି ସ୍ତ୍ରୀ ଠିକ୍ ଅଛି ତାହେଲେ ତାକୁ ସପୋର୍ଟ କରିବା। ଯଦି ସେତେବେଳେ ସ୍ୱାମୀର କର୍ତ୍ତବ୍ୟ ନଥାଏ, ଯେତେବେଳେ ସ୍ତ୍ରୀଟି ନିଜ ପାଇଁ ଷ୍ଟାଣ୍ଡ କରେ, ନିଜ ପାଇଁ ପାଟି ଖୋଲିବାକୁ ଚେଷ୍ଟା କରେ, ସେ ସମୟରେ ସ୍ୱାମୀ ପଣିଆ ଦେଖାଇବାଟା କେତେ ତୁଠି? ନିଜେ ଜାଣିବା ଦରକାର ସ୍ତ୍ରୀର ବାପ ଘରର ସଂସ୍କାର ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ନିଜେ ଦେଖିବ ଗୋଟେ ଆଙ୍ଗୁଠି ତା ଘର ସଂସ୍କାର ଉପରେ ଉଠେଇଲା ବେଳକୁ ଆଉ 4ଟା ଆଙ୍ଗୁଠି ତମ ନିଜ ଆଡ଼େ ରହୁଛି। ତ ଅନ୍ୟ କାହା ସଂସ୍କାର ଉପରେ ଆଙ୍ଗୁଠି ଉଠେଇବା ପୂର୍ବରୁ ପ୍ରଥମେ ନିଜକୁ ଦେଖ।